ରାଉରକେଲା ସହରରେ ଜଣେ ଧନୀ ବ୍ୟବସାୟୀଙ୍କ ଘରେ ଡକାୟତ କରିବାର ଯୋଜନା ପଣ୍ଡ ହୋଇଯାଇଛି ଗୋପବନ୍ଧୁପାଲି ଅଞ୍ଚଳରେ ପାଞ୍ଚ ଜଣ ଡକାୟତ ଗତକାଲି ରାତିରେ ବିଭିନ୍ନ ମାରଣାସ୍ତ ଧରି ଏକ ଡକାୟତି ଯୋଜନା କରୁଥିଲେ କୌଣସି ସୂତ୍ରରୁ ଖବର ପାଇ ପ୍ଲାଣ୍ଟସାଇଡ଼ ପୁଲିସ୍ ଉକ୍ତ ସ୍ଥାନରେ ଚଢ଼ାଉ କରି ଡକାୟତମାନଙ୍କୁ ଗିରଫ କରିଥିଲେ ସେମାନଙ୍କ ନିକଟରୁ ଡକାୟତିରେ ବ୍ୟବହୃତ ଥିବା ପିସ୍ତଲ ଗୁଳି ବମ୍ ଛୁରୀ ଆଦି ପୋଲିସ ଜବତ କରିଛି ଏହି ଡକାୟତମାନଙ୍କ ପୂର୍ବ ଅପରାଧିକ ପୃଷ୍ଠଭୂମି ଉପରେ ତଦନ୍ତ ଚାଲିଛି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି